ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ। ସେ ଜ୍ଞାନ, ସଙ୍ଗୀତ, କଳା ଏବଂ ଶିକ୍ଷା ସହିତ ଜଡ଼ିତ। ସେ ଲକ୍ଷ୍ମୀ ଏବଂ ପାର୍ବତୀଙ୍କ ସହ ହିନ୍ଦୁ ଧର୍ମର ତିନୋଟି ମୁଖ୍ୟ ଦେବୀଙ୍କ ମଧ୍ୟରୁ ଜଣେ। ଜ୍ଞାନ ଓ କଳାର ଦେବୀ ସରସ୍ୱତୀ ଜ୍ଞାନକୁ ପରିପ୍ରକାଶ କରନ୍ତି। ସେ ଚେତନାର ନଦୀ, ଯାହା ସୃଷ୍ଟିକୁ ଜୀବନ୍ତ କରିଥାଏ। ସେ ହେଉଛନ୍ତି ପ୍ରଭାତ ଦେବୀ, ଯାହାର କିରଣ ଅଜ୍ଞତାର ଅନ୍ଧକାରକୁ ଦୂର କରେ। ତାଙ୍କ କୃପାରୁ ମୂର୍ଖ କାଳିଦାସ ବି ମହାପଣ୍ଡିତ ହୋଇପାରିଥିଲେ। ଯିଏ ଜ୍ଞାନୀମାନଙ୍କ ଦ୍ୱାରା ପ୍ରଶଂସିତ, ଯିଏ ଜ୍ଞାନ ଓ କଳାର ଦେବୀ, ତାଙ୍କର ଜନ୍ମ କିପରି ହୋଇଥିଲା? ପୌରାଣିକ କଥା ଅନୁଯାୟୀ ତ୍ରିଦେବ ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସାମୂହିକ ଭାବରେ ଜଗତ ସୃଷ୍ଟି କରୁଥିଲେ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ମହେଶ୍ୱର ବିନାଶକାରୀ। ହିନ୍ଦୁ କାହାଣୀ ଅନୁଯାୟୀ, ଯେତେବେଳେ ଭଗବାନ ବ୍ରହ୍ମା ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ ଏବଂ ପୃଥିବୀରେ ଜୀବନ ଆରମ୍ଭ ହୋଇଥିଲା, ସେତେବେଳେ ସମଗ୍ର ସୃଷ୍ଟିକୁ ଜ୍ଞାନ, ସଙ୍ଗୀତ, କଳା ଓ ଶିକ୍ଷାର ଆବଶ୍ୟକତା ଥିଲା। ଜ୍ଞାନ, ସଙ୍ଗୀତ, କଳା ଓ ଶିକ୍ଷା ବିନା ପୃଥିବୀ ଯେପରି ମୂଲ୍ୟହୀନ ଥିଲା। ସେ ସବୁ ପୂରଣ ନିମନ୍ତେ ଭଗବାନ ବ୍ରହ୍ମା ନିଜ ମନରୁ ଏକ ଦେବୀଙ୍କୁ ସୃଷ୍ଟି କରିଥିଲେ, ଯାହାଙ୍କ ନାମ ଥିଲା ଦେବୀ ସରସ୍ୱତୀ। ତାଙ୍କର ଚାରିଟି ହାତରେ ବୀଣା, ପୁସ୍ତକ, ମାଳା ଏବଂ ଆଉ ଏକ ହାତ ଆଶୀର୍ବାଦ ଦେବା ମୁଦ୍ରାରେ ଥିଲା। ସେ ଏକ କଇଁ ଫୁଲ ଉପରେ ବିରାଜମାନ କରିଥାନ୍ତି। ମା ସରସ୍ୱତୀଙ୍କ ଆବିର୍ଭାବ ହେଲା ପରେ ଭଗବାନ ବ୍ରହ୍ମା ତାଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଲେ, ହେ ଦେବୀ, ସଙ୍ଗୀତ, କଳା ଏବଂ ଶିକ୍ଷା ବିନା ପୃଥିବୀ ଯେପରି ମୂଲ୍ୟହୀନ ହୋଇପଡ଼ିଛି, ଜୀବଜନ୍ତୁମାନେ ଯେପରି ନିସ୍ତେଜ ହୋଇପଡ଼ିଛନ୍ତି, ସେମାନଙ୍କ ବିଚାର ବିମର୍ଶ ପାଇଁ ଜ୍ଞାନର ଆବଶ୍ୟକତା ଅଛି। ତେଣୁ ଦେବୀ, ଆପଣ ସମଗ୍ର ସଂସାରକୁ ଜ୍ଞାନ, ସଙ୍ଗୀତ, କଳା ଏବଂ ଶିକ୍ଷା ପ୍ରଦାନ କରନ୍ତୁ। ଭଗବାନ ବ୍ରହ୍ମାଙ୍କ ଆଜ୍ଞା ପାଳନ କରି ମା ସରସ୍ୱତୀ ତାଙ୍କ ବୀଣାର ସ୍ୱରରେ ସମଗ୍ର ସଂସାରକୁ ସ୍ୱର ପ୍ରଦାନ କଲେ ଏବଂ ସମଗ୍ର ସଂସାରକୁ ଜ୍ଞାନ, ସଙ୍ଗୀତ, କଳା ଏବଂ ଶିକ୍ଷା ପ୍ରଦାନ କଲେ। ତାପରେ ସମସ୍ତଙ୍କୁ ବାଣୀର ପ୍ରାପ୍ତି ହେଲା। ସମସ୍ତେ କଥା କହିବାକୁ ଲାଗିଲେ, ସମସ୍ତେ ଗୀତ ଗାଇବାକୁ ଲାଗିଲେ। ଯେମିତିକି ଝରଣା କୁଳୁକୁଳୁ ଶବ୍ଦ କରି ବୋହିବାକୁ ଲାଗିଲା, ପବନ ସନ୍ ସନ୍ ଶବ୍ଦ କରି ବହିବାକୁ ଲାଗିଲା। ସମସ୍ତଙ୍କ ମନ ଖୁସି ଓ ଉଲ୍ଲାସରେ ଭରିଗଲା। ସମଗ୍ର ସଂସାର ଚଳଚଞ୍ଚଳ ହେବାକୁ ଲାଗିଲା। ସେଇ ଦିନଠାରୁ ମା ସରସ୍ୱତୀଙ୍କୁ ଜ୍ଞାନ, ସଙ୍ଗୀତ, କଳା ଏବଂ ଶିକ୍ଷାର ଦେବୀ ଭାବରେ ଆରାଧନା କରନ୍ତି। ବସନ୍ତ ପଞ୍ଚମୀର ଶୁଭ ଦିନ ବସନ୍ତର ଆରମ୍ଭ ସହିତ ମାଙ୍କ ଜନ୍ମଦିନ ପାଳନ କରିଥାଏ। ଏହା ଥିଲା ମା ସରସ୍ୱତୀଙ୍କର ଜନ୍ମ କଥା। ଆମର ଏଇ ଭିଡ଼ିଓଟି ଯଦି ଦେଖୁଥାନ୍ତି ଓ ଆପଣମାନଙ୍କୁ ଯଦି ଏହା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ସରସ୍ୱତୀ।